ସେତିକି ହସିବ ସେତିକି କାନ୍ଦିବ ବାପାକୁ ମଉସ ଡାକିବ ପୁଅ ଟୁଙ୍ଗୁରୁ ଭୋଳ ଘର ତରକାରୀ ଯେତେ ସୁଆଦ ହେଲେ ବି ରଥଯାତ୍ରାରେ ଦେଖା ହେଇଥିଲା ହଉଥିଲା କନ କନ ଆମେ କନ କନ ହଉଥିଲେ ତମେ ଦେଖିଲ କେମିତି ଦେଖିବା ଜିନିଷ ହେଲା ଆମେ ଅଟୋମେଟିକ ଦେଖିବୁ ଆରେ ସେଇଟା ତ ମୁଁ ତମକୁ କହୁଛି କଣ ଦୁନିଆ ଚାକା ଅଳିଆ କଣ ଆଜ ଡେଟ୍ରେ ଜଣେ ଗରିବ ଲୋକର ସମସ୍ୟା ହଉଛି ଭୋକ କଲେ କଣ ଖାଇବ ଆଜ ଡେଟ୍ରେ ଜଣେ ଧନୀ ଲୋକର ସମସ୍ୟା ହଉଛି କଣ ଖାଇଲେ ଭୋକ ହବ ଜଣେ ବୃଦ୍ଧର ସମସ୍ୟା ହଉଛି ସମୟ କଟୁନି ଜଣେ ଯୁବକର ସମସ୍ୟା ହଉଛି ସମୟ ମିଳୁନି ଜଣେ ବିବାହିତ ଲୋକର ସମସ୍ୟା ହଉଛି କାହିଁକି ବାହା ହଉଥିଲି ଜଣେ ଅବିବାହିତ ଲୋକର ସମସ୍ୟା ହଉଛି କୋଉ ଦିନ ବିବାହ କରିବି ମେନ୍ ଟପିକ୍ ଆଜିର ଡେଟ୍ରେ ଜଣେ ଝିଅ ପିଲାର ସମସ୍ୟା ହଉଛି କାହାକୁ ଭଲ ପାଇକି କୋଉ ଟାଇମରେ ଧୋକା ଦେଲେ କେତେ ମାଣିଆ ମିଳିବ ଏ କଥାକୁ ଲକ୍ଷ୍ୟ କରି କବି ଲେଖିଲେ ଆଜ୍ଞା ସିଙ୍ଗିଲ ରହିବା ଭଲ ନା ବିବାହ କରିବା ଭଲ ସିଙ୍ଗିଲ ଭାଇ ରାତି 9ଟାରୁ ରାତି 2ଟା 3ଟା ହେଇଯାଉ नो टेंशन फोन बसते कबाड़ खुला ଥିବ ଆରାମ ସେ ଯାଇକି ଶୋଇବେ କିନ୍ତୁ ବିବାହ କରି ସାରିବା ପରେ 9ଟାରୁ ଯଦି 9:30 ହେଇଗଲା କୋଉଠିକି ଯାଇଥିଲ କଣ କରୁଥିଲ କାହା ସହିତ କଥା ହଉଥିଲ କେତେ ପିସ ମୋବାଇଲ ରେ ତମକୁ ମୁଁ ଚେକ୍ କରିବୁ WhatsApp ରେ କାହା ସହିତ ଚାଟିଂ କରୁଥିଲ ହଁ କି ନାହିଁ ତ ପ୍ରେମ କର ପଛେ ବାହା ହୁଅ ନାହିଁ ଯଦି ପାରୁଛ ସିଙ୍ଗିଲ ରୁହ ପ୍ରେମ କର ପଛେ ବାହା ହୁଅ ନାହିଁ ଯଦି ପାରୁଛ ସିଙ୍ଗିଲ ରୁହ ସେତିକି ହସିବ ସେତିକି କାନ୍ଦିବ ବାପାକୁ ମଉସ ଡାକିବ ପୁଅ ଭାଇ ତ ପ୍ରବଚନ ଦଉଛ एकदम ସତ କଥା କହୁଛି ସତ କହୁଛ ହଁ ଆରେ ଭଦ୍ରମୁଖା ପିଟି ପ୍ରବଚନ ଦିଅ ଭିତରଟା ପୁରା ଖୋଳ ଆରେ ଭଦ୍ରମୁଖା ପିଟି ପ୍ରବଚନ ଦିଅ ଭିତରଟା ପୁରା ଖୋଳ ବାହାରି ସାରି ପରନାରୀ ପ୍ରେମୀ କାହିଁକି ହଉଛ ପାଗଳ ମାନେ ତମେ କଣ ଟୁଙ୍ଗୁରୁ ଭୋଳ ଘର ତରକାରୀ ଯେତେ ସୁଆଦ ହେଲେ ବି ପର ତରକାରୀ ଖାଇ ଟିକେ ମନ ଆଚ୍ଛା ନିଜ ଘର ତରକାରୀ ଖାଉଥିବେ ପଡ଼ିଶା ଘର ତରକାରୀ ଟିକେ ପଳେଇ ଆସିବ ତା ଟେଷ୍ଟ ତା ମଜା ଟିକେ ଅଲଗା ଘର ତରକାରୀ ଯେତେ ସୁଆଦ ହେଲେ ବି ପର ତରକାରୀ ଖାଇ ଟିକେ ମନ ରଥଯାତ୍ରାରେ ଦେଖା ହେଇଥିଲା ହଉଥିଲା କନ କନ ଆମେ କନ କନ ହଉଥିଲେ ତମେ ଦେଖିଲ କେମିତି ଦେଖିବା ଜିନିଷ ହେଲା ଆମେ ଅଟୋମେଟିକ ଦେଖିବୁ ଆରେ ସେଇଟା ତ ମୁଁ ତମକୁ କହୁଛି କଣ ଦୁନିଆ ଚାକା ଅଳିଆ ଅଭଦ୍ର ସବୁ ତମ ଟୁକାଛନ୍ତି ପାଖରେ ବସି ମିଠା କଥା କହି କରେଇ ଦିଅନ୍ତି ବାନ୍ତି ଲାଇନଟା ଠିକ ସେ ବୁଝି ପାରିଲେନି ବୁଝିପାରିଲନି ନା। ତାର ଆଉଥରେ ବୁଝେଇଦବା ଦୁନିଆ ଚାକର ଅଳିଆ ଅଭଦ୍ର ସୁବିଲା ନା ସବୁ ତମ ଟୁକାଛନ୍ତି ପାଖରେ ବସି ମିଠା କଥା କହି କରେଇ ଦିଅନ୍ତି ବାନ୍ତି ସେଇଟା ତ ଆମ ଶକ୍ତି ମାନେ ତମେ ନ କରିବ ଯଦି ବାନ୍ତି କେମିତି ବଢିବ ମାନବ ଜାତି ଓ ବିଷୟ ତମ ମନକୁ ସାହାଯ୍ୟ ତମେ ସେ କହିଛି ନା କଣ ସତ କଥା ବୁଝି ପାରେ ସତ୍ୟ କହୁଛ ପ୍ରଥମେ ନାରୀকে ସମ୍ମାନ ଦେବା ଶିଖ ତାପରେ ଯାହା ନେଇ ସେ କହିଛି ଆରେ আরে এবে মু কোন কো তুমি শুনো নারী তুমি নিয়ে ধরে নারায়ণী বেশ এ সমাজে করি দিও ছইনে রাক্ষস কশেষ নেয়া পাই আউ তুমি নকর অপেক্ষা নিজকে এবে নিচে কর তুমি রক্ষা ভুল কইলে ম্যাডাম নারী তবে নিয়ে ধরে রাক্ষসুড়ি বেশ এ সমাজ করি দিও শাশু শ্বশুরଙ୍କୁ শেষ ন্যায় পাই আউ নকর অপেক্ষা বাহারে ঘর ভরা নেই নিচে নিজের দিও সুরক্ষা অনিশ্চ ইয়েস ঠাট্টা করুছ মজা করুছ তবে জানি না আমার কেতে পাবা কেতে হাত মারো না আমি ফটফটি করেনি করে বসেইবা কই দেউছ কাহাকু করছ নিজর কাহাকু করছ পর জানতে সব সে ঈশ্বর मालो तोते दुरु सुहालो अच्छा दोस्तों दीवान को सुनने के बाद सबसे बड़ा खिलाड़ी और सबसे बड़ा चर्चा मुझे ऑडियंस हिंदी नॉन स्टॉप धमाका